ବିଳମ୍ବରେ ହେଲେ ମଧ୍ୟ ଚେତିଛନ୍ତି ସରକାର। ହାତୀ ତଥା ଅନ୍ୟ ଜୀବଜନ୍ତୁ ହତ୍ୟା ରୋକିବା ପାଇଁ ହେବ ଯୁଗ୍ମ ଟାସ୍କ ଫୋର୍ସ। ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଜନିତ ଅପରାଧ ରୋକିବା ପାଇଁ ଏହି ଯୁଗ୍ମ ଟାସ୍କ ଫୋର୍ସ ଗଠନ ହେବ। ବନ୍ୟପ୍ରାଣୀ ମୃତ୍ୟୁ ହାରରେ ରୋକ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯିବ। 68ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ସୁସ୍ଥ ପରିବେଶରେ ଜୀବଜନ୍ତୁମାନଙ୍କର ସଂରକ୍ଷଣ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ସପ୍ତାହ ପାଳନ ହେଇଛି, ତାର ଉଦ୍ଦେଶ୍ୟ ରହିଲା ସାଧାରଣ ଜନତା ତାଙ୍କୁ ସଚେତନ କରିବା କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ଏବଂ ମଣିଷ ବନ୍ୟଜନ୍ତୁ ଲଢ଼େଇ ସୀମିତ ହୋଇପାରିବ। ଓଡ଼ିଶାର ଜୈବ ବିବିଧତା ଅତୁଳନୀୟ। ବନ୍ୟପ୍ରାଣୀ ଅଭୟାରଣ୍ୟରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ। ବନ୍ୟଜନ୍ତୁମାନଙ୍କୁ ରକ୍ଷା କରିବା ପାଇଁ 6ଟି ଗ୍ରାମର 479 ପରିବାରଙ୍କୁ ସ୍ୱେଚ୍ଛାକୃତ ଭାବରେ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ସହ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ ଗତବର୍ଷ ଆରମ୍ଭ ହୋଇଥିବା ଗଜ ସାଥୀ ଯୋଜନା ସଫଳ ହୋଇଛି ବୋଲି କୁହାଯାଇଛି। ଆମ ଗୋଟେ ଯେଉଁ ଗଜ ସାଥୀ ସ୍କିମ୍ ଯେଉଁ ଗଲା ବର୍ଷ ଆମେ ଆରମ୍ଭ କରିଥିଲୁ, ସେଠାରେ 100% ଲୋକର ଇନଭଲ୍ଭମେଣ୍ଟରେ ରହିଛି। ଆମେ ପ୍ରତି ଏଇ ବର୍ଷରେ ଗଲା ବର୍ଷ ଆମେ ଆରମ୍ଭ କଲୁ ପ୍ରାୟ 400+ ଗାଁକୁ ନେଇଥିଲୁ, ଏଇ ବର୍ଷ ଆମେ ଡବଲ କରିକି 800+ ଗାଁକୁ ନେଇଯାଇଛୁ। ଯେଉଁଠିକି ଆମେ VSS ଅର୍ EDC ମେମ୍ବର୍ସ ମାନଙ୍କୁ ଟୋଟାଲ ଲିବର୍ଟି ଦେଇଛୁ। ସେମାନେ ଆସନ୍ତା ଏଇ ଅକ୍ଟୋବର ମାସରୁ ନେଇକରି ନେକ୍ସଟ 5 ମନ୍ଥସ୍ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଭଲେଣ୍ଟିୟର୍ସକୁ ନେଇକରି ଆମର ଏଲିଫେଣ୍ଟ ମୁଭମେଣ୍ଟ ପାଇଁ ଲୋକଙ୍କୁ ସଚେତନ କରିବେ। ଅଗର କେଉଁଠି ଏଲିଫେଣ୍ଟ ପାଖେ ଆସୁଛି ତାଙ୍କୁ ସଚେତନ କରିବେ, ପ୍ଲସ୍ ଆମ ଷ୍ଟାଫକୁ କହିବେ ଟୁ ପ୍ରୋଭାଇଡ୍ ନେସେସରୀ ଆସିଷ୍ଟାନ୍ସ। ରାଜ୍ୟରେ ପ୍ରତି କିଛି ଦିନ ବ୍ୟବଧାନରେ ହାତୀ ହତ୍ୟା ଓ ମୃତ୍ୟୁର ଖବର ଆସୁଛି, ଏହା ଥମିବାର ନାଁ ଧରୁନି। ତେଣୁ ଏହି ଟାସ୍କ ଫୋର୍ସ ହାତୀ ଓ ଅନ୍ୟ ଜୀବଜନ୍ତୁ ହତ୍ୟା ରୋକିବାରେ କେତେ ସମର୍ଥ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।